ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମ ଆଫା ବିଷୟରେ। ଫ୍ରେଣ୍ଡସ୍, ଏବେ ରିସେଣ୍ଟଲି ମାନେ 3 ତାରିଖରେ ରିଲିଜ୍ ହେଇଥିଲା ଓଡ଼ିଆ ଫିଲ୍ମ ଆଫା। ତେବେ ଏ ଫିଲ୍ମକୁ ନେଇ ଏକ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସୁଛି, ଯାହାକି ଏହି ଫିଲ୍ମଟି ଏବେ ଓଡ଼ିଆରୁ ହିନ୍ଦୀ ଲାଙ୍ଗୁଏଜରେ ରିମେକ୍ସ କରାଯିବ। ତେବେ ଫ୍ରେଣ୍ଡସ୍, ଏହା ବିଷୟରେ ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁକ୍ତି ଲାଭ କରିବାର ମାତ୍ର କିଛି ଦିନ ଭିତରେ ଦର୍ଶକଙ୍କ ହୃଦୟ ଜିଣିଥିବା ଭିନ୍ନ ସ୍ୱାଦର ଓଡ଼ିଆ ପାରିବାରିକ ଫିଲ୍ମ ଆଫା ଲାଇଫ୍ ଆଫ୍ଟର ଲାଇଫ୍ ଏବେ ତେଲୁଗୁ ଭାଷାରେ ରିମେକ୍ ହେବାକୁ ଯାଉଛି। ସରି, ତେଲୁଗୁ ଭାଷାରେ ରିମେକ୍ ହେବାକୁ ଯାଉଛି, ହିନ୍ଦୀ ନୁହେଁ। ଏନେଇ ହାଇଦ୍ରାବାଦରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ପ୍ରସାଦ କଳିଙ୍ଗ ଲ୍ୟାବର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସାଇ ପ୍ରସାଦ, ତେଲେଙ୍ଗାନା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ତଥା ବିଶିଷ୍ଟ ଟଲିଉଡ଼ ପ୍ରଯୋଜକ ଦିଲ ରାଜୁ ଏବଂ ସାଂସଦ ପ୍ରଭାତ ସିଂହଙ୍କ ଉପସ୍ଥିତି ଆଫାର ନିର୍ଦ୍ଦେଶକ ପୃଥ୍ୱୀରାଜ ଶତପଥୀ ଏହି ରିମେକ୍ ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ଓଡ଼ିଆ ସିନେମା ଜଗତ ପାଇଁ ଏକ ବିରାଟ ସଫଳତା ବୋଲି ସିନେ ସମୀକ୍ଷକ ମତବ୍ୟକ୍ତ କରିଛନ୍ତି। ଗତ ଏପ୍ରିଲ 3 ତାରିଖରେ ରାଜ୍ୟର ବିଭିନ୍ନ ପ୍ରେକ୍ଷାଳୟରେ ମୁକ୍ତି ଲାଭ କରିଥିବା ଏହି ଫିଲ୍ମଟି ଏକ ସାଧାରଣ ପରିବାର, ବାପା, ମା, ଜେଜେବାପା ଓ ଝିଅ ଅସାଧାରଣ କାହାଣୀ ଉପରେ ପର୍ଯ୍ୟବେସିତ, ଯାହା ପ୍ରତ୍ୟେକ ଦର୍ଶକଙ୍କୁ ନିଜ କାହାଣୀ ଭଳି ମନେ ହେଉଛି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମ ଏକ ଚଳଚ୍ଚିତ୍ର ଜରିଆରେ ନିହାତି ଭାବରେ ସୁନାମଧନ୍ୟ ନିର୍ଦ୍ଦେଶକ ଅଶୋକ ପତିଙ୍କ କନ୍ୟା ଅନମୋଲ ପତି ନିଜର ଅଭିନୟ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମରେ ଆପଣଙ୍କୁ କୁନା ତ୍ରିପାଠୀ, ପୃଥ୍ୱୀରାଜ ଶତପଥୀ, ନୈନା ଦାସ, ହର ରଥ, ଧରିତ୍ରୀ ଖଣ୍ଡୁଆ, ସିଦ୍ଧାର୍ଥ ତିଆରୀ ଏବଂ ଶିଶୁ କଳାକାର ମିଭାନ ପ୍ରମୁଖ ନିଖୁଣ ଅଭିନୟ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମରେ ମୁଖ୍ୟ ନାୟିକା ଓ ନାୟିକା ଭାବରେ ପୃଥ୍ୱୀରାଜ ଶତପଥୀ ଏବଂ ନୈନା ଦାସକୁ ଦେଖିବାକୁ ମିଳିଛି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟି ନିହାତି ଭାବରେ ଆପଣ ପ୍ରେକ୍ଷାଳୟ ଯାଇ ଦେଖିଥିବେ। କମେଣ୍ଟ କରିବେ କିପରି ଲାଗିଛି ଏ ଫିଲ୍ମଟି। ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ନିହାତି ଭାବରେ ଲାଇକ୍ କରିବେ ଆଉ କିପରି ଲାଗିଛି କମେଣ୍ଟ କରିବେ। ତେବେ ରହୁଛି, ପୁଣି ଦେଖାବା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.